ପ୍ରଥମତଃ ସୁପ୍ରିମକୋର୍ଟ କହିଥିଲେ, ରାସ୍ତାରେ ବୁଲା କୁକୁର ବୁଲି ପାରିବେ ନାହିଁ, ସେମାନଙ୍କୁ ଗୋଟିଏ ଏନକ୍ଲୋଜର ଭିତରେ ରଖାଯିବ, ସେମାନଙ୍କର ରକ୍ଷଣାବେକ୍ଷଣ କରାଯିବ, ଖାଇବାକୁ ଦିଆଯିବ। କିନ୍ତୁ ଯେଉଁ କୁକୁରର କେହି ମାଲିକ ନାହାନ୍ତି, ବୁଲା କୁକୁର ରହିପାରିବେ ନାହିଁ। ଏବେ ସୁପ୍ରିମକୋର୍ଟ କହୁଛନ୍ତି ଆଜିର ନିଷ୍ପତ୍ତିରେ ଯେ କୁକୁରମାନଙ୍କୁ ବନ୍ଧ୍ୟାକରଣ କରାଯିବ, ଷ୍ଟେରିଲାଇଜ୍ କରାଯିବ, ତାପରେ ସେମାନଙ୍କୁ ତାଙ୍କ ନିଜସ୍ୱ ସ୍ଥାନରେ ଛାଡ଼ି ଦିଆଯିବ। କୁକୁରମାନଙ୍କର ବଂଶବୃଦ୍ଧି ହେବ ନାହିଁ, କିନ୍ତୁ ଖାଇବାକୁ ଦିଆଯିବନି ସେଠି। ଏହାର ସମାଧାନର ପନ୍ଥା କ'ଣ? ସୁପ୍ରିମକୋର୍ଟ ପବ୍ଲିକ ସେଫ୍ଟି ବା ଜନସାଧାରଣଙ୍କର ନିରାପତ୍ତା, ଆମର କୁକୁରମାନଙ୍କ ପ୍ରତି ରହିଥିବା ଦୟା ପରବଶ ହେବାର ଯେଉଁ ମନୋବୃତ୍ତି, ଏସବୁକୁ ବାଲାନ୍ସ କରିକିରି ଗୋଟେ ନିଷ୍ପତ୍ତି ଆପଣମାନଙ୍କ ପାଇଁ ଦେଲେ। ତ ଏତିକି ବେଳେ ପ୍ରଶ୍ନ ଉଠୁଛି, ଆମେ କ'ଣ କରିବା ଉଚିତ? ବୁଲା କୁକୁରମାନେ ଆମର ଧର୍ମ ବିଶ୍ୱାସ ସହିତ ସମ୍ପୃକ୍ତ, ଆମର ଚିନ୍ତାଧାରା ସହିତ ସମ୍ପୃକ୍ତ, ଆମର ଅନ୍ଧବିଶ୍ୱାସ ସହିତ ସମ୍ପୃକ୍ତ। ପ୍ରଥମେ ହିନ୍ଦୁ ଧର୍ମର କଥା କୁହାଯାଉ। ଯଦି ଶନି ଦଶା ପଡ଼େ, ଆପଣଙ୍କୁ ଜ୍ୟୋତିଷମାନେ କୁହନ୍ତି, କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କୁହାଯାଏ, ହିନ୍ଦୁ ଧର୍ମର ଅନ୍ୟତମ ଦେବତା ହେଉଛନ୍ତି ଭୈରବ। ଭୈରବଙ୍କର ଏମାନେ ହେଉଛନ୍ତି ପ୍ରତିରୂପ। ସେଥିପାଇଁ ବୁଲା କୁକୁରମାନଙ୍କୁ ବହୁ ଜାଗାରେ ଖାଇବା ପାଇଁ ଦିଆଯାଇଥାଏ, କାରଣ ଦଶା ଖରାପ ପଡ଼ିଥାଏ। ଆପଣ ଯଦି ବୌଦ୍ଧ ଧର୍ମାବଲମ୍ବୀଙ୍କ କଥା ଦେଖିବେ, ସେମାନେ ବିଶ୍ୱାସ କରନ୍ତି କରୁଣାରେ। ଏ କରୁଣା ହେଉଛି ଜୀବେ ଦୟା, ପଶୁମାନଙ୍କୁ ମଧ୍ୟ ଦୟା କରନ୍ତୁ। ଦାନର କଥା, ମୋକ୍ଷର କଥା, ଏସବୁ ସହିତ ବୁଲା କୁକୁରଙ୍କୁ ଖାଇବାକୁ ଦବା ସମ୍ପୃକ୍ତ। ଏ ହେଉଛି ଆମ ସହିତ ବଞ୍ଚି ରହିଥିବା ଏକ ବିଶ୍ୱାସର କଥା। ସୁପ୍ରିମକୋର୍ଟ କହୁଛନ୍ତି, ଆପଣ ଯେଉଁଠି ମାନେ ସେଇଠି, ଯେଉଁଠି ଇଚ୍ଛା ସେଇଠି କୁକୁରମାନଙ୍କୁ ଖାଇବା ପାଇଁ ଦେଇପାରିବେ ନାହିଁ। ଆପଣମାନଙ୍କର ଅନୁଭୂତି ଥିବ, କଲୋନୀ ଗୁଡ଼ିକରେ କିଛି ଲୋକ ଖାଇବା ଧରି ଆସନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ, ଆପଣଙ୍କର ଘର ଆଗରେ ହେଇପାରେ, ଛକ ମୁଣ୍ଡରେ ହେଇପାରେ, କୁକୁରମାନଙ୍କୁ ଖାଇବା ପାଇଁ ଦିଅନ୍ତି। ପ୍ରତିଦିନ ଆସନ୍ତି। ଏ ଅଭିଜ୍ଞତା ଆପଣମାନଙ୍କର ଥିବ। ଖିଚୁଡ଼ି ଆଣୁଥାନ୍ତି, କେହି କେହି ବିଭିନ୍ନ ପ୍ରକାରର ସାମଗ୍ରୀ ଆଣିଥାନ୍ତି। କୁକୁରମାନେ ଆରାମରେ ଖାଆନ୍ତି ଏବଂ ଏମାନେ ମଧ୍ୟ ପରିତୃପ୍ତିରେ ସେମାନଙ୍କୁ କୁକୁର ଆଡ଼କୁ ଚାହାନ୍ତି। ପୁଣି ପରଦିନ ଠିକ୍ ସେହି ସମୟରେ ହାଜର ହେଇଯାଆନ୍ତି। ଏ ହେଉଛି ଏକ ନୀତିଦିନିଆ ଘଟଣା। କୁକୁରମାନେ ଖାଇବା ପାଇଁ ଅପେକ୍ଷା କରି ବସିଥାନ୍ତି ଆଉ ଖାଇବାକୁ ନଦେଲେ କୁକୁରମାନଙ୍କୁ ଏଇ ବ୍ୟକ୍ତିମାନଙ୍କର ମୁଣ୍ଡ ଖରାପ ହେଇଯାଏ। ସୁପ୍ରିମକୋର୍ଟ କହୁଛନ୍ତି, ଆପଣ ଏଇଭଳି ଖାଇବା ଦେଇପାରିବେ ନାହିଁ। ମ୍ୟୁନିସିପାଲ କର୍ପୋରେସନ ହୁଅନ୍ତୁ, ମ୍ୟୁନିସିପାଲିଟି ହୁଅନ୍ତୁ, ଏମାନେ ନିର୍ଦ୍ଦିଷ୍ଟ ଜାଗା କରିବେ, ଯୋଉ ଜାଗାରେ, ଯୋଉ ସ୍ଥାନରେ କୁକୁରମାନେ ଖାଇବେ, କୁକୁରମାନେ ବୁଲିବେ। ଆପଣ ମନ ଇଚ୍ଛା ଯୋଉଠି ମାନେ ସେଠି ଦେଇପାରିବେ ନାହିଁ ଖାଇବା ପାଇଁ। ତ ଏଠି ପ୍ରଶ୍ନ ଉଠୁଛି, ଧର୍ମ ବିଶ୍ୱାସ ଉପରେ ଏହାର ଗୋଟିଏ ପ୍ରଭାବ ପଡ଼ିବ କି ନାହିଁ? ଯେଉଁମାନେ ବିଶ୍ୱାସ କରନ୍ତି, ଶନି ଦଶା ପଡ଼ିଛି, କୁକୁରମାନଙ୍କୁ ଖାଇବାକୁ ଦେଲେ ମୋର ଦଶା କଟିଯିବ, ସେମାନଙ୍କର ମାନସିକ ଅବସ୍ଥା କ'ଣ ହବ? ଏ ଗୋଟିଏ ପ୍ରଶ୍ନ। କାରଣ ଆମ ଭିତରେ ଅନେକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି, ଯଦି ମୁଁ କଳା କୁକୁରଙ୍କୁ ଖାଇବାକୁ ନଦେବି, ତାହେଲେ ମୋର ସମସ୍ୟା ବଢ଼ିଯିବ। ଏ ଗୋଟେ ସାଇକୋଲୋଜିକାଲ କନସେପ୍ଟ, ଏ ହେଉଛି ଗୋଟେ ମନସ୍ତାତ୍ତ୍ୱିକ ପ୍ରଶ୍ନ। ଏହାର ଉତ୍ତର କେମିତି ମିଳିବ? ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ମାନିବା ପାଇଁ ପଡ଼ିବ। 37 ଲକ୍ଷ ଲୋକ ବର୍ଷକୁ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ଜଳାନ୍ତକ ରୋଗରେ ଅନେକଙ୍କର ପ୍ରାଣ ଯାଉଛି। ଆପଣ ମର୍ଣ୍ଣିଂ ୱାକରେ ଗଲାବେଳକୁ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ସନ୍ଧ୍ୟାରେ ଯଦି ଏକୁଟିଆ କଲୋନୀ ରାସ୍ତାରେ ବୁଲୁଛନ୍ତି, କୁକୁର କାମୁଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। କୁକୁର ପ୍ରତି ଭଲ ପାଇବା ରହିଛି, କୁକୁର ପ୍ରତି ଭୟ ମଧ୍ୟ ରହିଛି। Supreme court. ଏ ସବୁକୁ ନେଇ ବାଲାନ୍ସ କରିଦେଲେ। ପ୍ରଥମତଃ ସୁପ୍ରିମକୋର୍ଟ କହିଥିଲେ, ରାସ୍ତାରେ ବୁଲା କୁକୁର ବୁଲି ପାରିବେ ନାହିଁ, ସେମାନଙ୍କୁ ଗୋଟିଏ ଏନକ୍ଲୋଜର ଭିତରେ ରଖାଯିବ, ସେମାନଙ୍କର ରକ୍ଷଣାବେକ୍ଷଣ କରାଯିବ, ଖାଇବାକୁ ଦିଆଯିବ। କିନ୍ତୁ ଯୋଉ କୁକୁରର କେହି ମାଲିକ ନାହାନ୍ତି, ବୁଲା କୁକୁର ରହିପାରିବେ ନାହିଁ। ଏବେ ସୁପ୍ରିମକୋର୍ଟ କହୁଛନ୍ତି ଆଜିର ନିଷ୍ପତ୍ତିରେ ଯେ କୁକୁରମାନଙ୍କୁ ବନ୍ଧ୍ୟାକରଣ କରାଯିବ, ଷ୍ଟେରିଲାଇଜ କରାଯିବ, ତାପରେ ସେମାନଙ୍କୁ ତାଙ୍କ ନିଜସ୍ୱ ସ୍ଥାନରେ ଛାଡ଼ି ଦିଆଯିବ। କୁକୁରମାନଙ୍କର ବଂଶବୃଦ୍ଧି ହେବ ନାହିଁ, କିନ୍ତୁ ଖାଇବାକୁ ଦିଆଯିବନି ସେଠି। ଏହାର ସମାଧାନର ପନ୍ଥା କ'ଣ? ସୁପ୍ରିମକୋର୍ଟ ପବ୍ଲିକ ସେଫ୍ଟି ବା ଜନସାଧାରଣଙ୍କର ନିରାପତ୍ତା, ଆମର କୁକୁରମାନଙ୍କ ପ୍ରତି ରହିଥିବା ଦୟା ପରବଶ ହେବାର ଯେଉଁ ମନୋବୃତ୍ତି, ଏସବୁକୁ ବାଲାନ୍ସ କରିକିରି ଗୋଟେ ନିଷ୍ପତ୍ତି ଆପଣମାନଙ୍କ ପାଇଁ ଦେଲେ। ତ ଏତିକି ବେଳେ ପ୍ରଶ୍ନ ଉଠୁଛି, ଆମେ କ'ଣ କରିବା ଉଚିତ? ମୁଁ ଆପଣଙ୍କୁ କିଛି ପରାମର୍ଶ ଏ ଦିଗରେ ଦେବା ପାଇଁ ଚାହିଁବି। ଯେଉଁମାନଙ୍କର ଜୀବେ ଦୟା ବା ପଶୁମାନଙ୍କ ପ୍ରତି ଦୟା, ଏଇଭଳି ନୀତିରେ ବିଶ୍ୱାସ ଅଛି, ସେମାନେ ଗୋଟିଏ କାମ କରିପାରିବେ କି? ବିଦେଶୀ କୁକୁର ପରିବର୍ତ୍ତେ ଘରେ ଦେଶୀ କୁକୁରଙ୍କୁ ରଖିବେ କି ଏବଂ ସେମାନଙ୍କର ଦାୟିତ୍ୱ ନେବେ କି? ଆପଣଙ୍କର ଗେଟ୍ ଭିତରେ ସେମାନେ ରୁହନ୍ତୁ, ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ। ସେମାନେ ଯଦି ରୋଗରେ ପଡ଼ିଲେ, ତାହେଲେ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଅନ୍ତୁ, ତାଙ୍କର କଥା ବୁଝନ୍ତୁ। କେବଳ ଖାଇବାକୁ ଦେଇ ରାସ୍ତା ଉପରେ ସେମାନଙ୍କୁ ଛାଡ଼ି ଦିଅନ୍ତୁ ନାହିଁ। ମୁଁ ଭାବୁଛି, ଯେଉଁମାନେ ଜୀବେ ଦୟା ନୀତିରେ ବିଶ୍ୱାସୀ, ରିଷ୍ଟ ଖଣ୍ଡନ ନୀତିରେ ବିଶ୍ୱାସୀ, ସେମାନେ ନିଜେ ଗୋଟିଏ ଦେଶୀ କୁକୁର ଘରେ ରଖନ୍ତୁ। କେବଳ ଖାଇବାକୁ ଦିଅନ୍ତୁନି, ଆଉ ଟିକେ ଦାୟିତ୍ୱ ନିଅନ୍ତୁ। ବିଦେଶୀ କୁକୁରକୁ ଆମେ ଘରେ ରଖୁଛେ, ସେମାନଙ୍କ ସହିତ ସମୟ କାଟୁଛେ, ଦେଶୀ କୁକୁର ମଧ୍ୟ ଆପଣଙ୍କର କଥା ମାନିବ। ଦେଶୀ କୁକୁର ମଧ୍ୟ ବିଶ୍ୱସ୍ତ। ତେଣୁ ଥରେ ବିଶ୍ୱାସ ରଖନ୍ତୁ ଦେଶୀ କୁକୁର ଉପରେ, ନିଜ ଘରେ ରଖନ୍ତୁ, ନିଜେ ଦାୟିତ୍ୱ ନିଅନ୍ତୁ। ରାସ୍ତା ଉପରେ କୁକୁର ବୁଲି କାହାକୁ ନ କାମୁଡ଼ୁ, ଇଏ ଗୋଟିଏ କଥା। ଯଦି ସତରେ ଆପଣ ଶନି ଦଶାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଜ୍ୟୋତିଷ ଆପଣଙ୍କୁ ପରାମର୍ଶ ଦେଇଛି ଯେ କଳା କୁକୁରଙ୍କୁ ଖାଇବା ପାଇଁ ଦିଅନ୍ତୁ, ତାହେଲେ ଗୋଟିଏ କାମ କରନ୍ତୁ, ତୁରନ୍ତ ନିଜ ଘରେ ଗୋଟିଏ କୁକୁର ରଖି ତାର ଯତ୍ନ ନିଅନ୍ତୁ, ରକ୍ଷଣାବେକ୍ଷଣ କରନ୍ତୁ। ବିଦେଶୀ କୁକୁରକୁ ଯେମିତି ଆଦର କରୁଛନ୍ତି, ଦେଶୀ କୁକୁରଙ୍କୁ ସେମିତି ଆଦର କରନ୍ତୁ। ଆଉ ଖାଇବାକୁ ଦେଇ କୁକୁରକୁ ରାସ୍ତା ଉପରକୁ ଛାଡ଼ନ୍ତୁ ନାହିଁ, ତାର ଦାୟିତ୍ୱ ନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯଦି କୁକୁର ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି, ତାହେଲେ ମ୍ୟୁନିସିପାଲିଟି ସହିତ, ମ୍ୟୁନିସିପାଲ କର୍ପୋରେସନ ସହିତ ଆପଣ ଯୋଡ଼ି ହୁଅନ୍ତୁ। ପରାମର୍ଶ ଦିଅନ୍ତୁ ଯେ କୋଉ ଜାଗାରେ କୁକୁରମାନଙ୍କୁ ଆମେ ଖାଇବାକୁ ଦେବା ଉଚିତ, ଯାହାଫଳରେ କୁକୁରମାନେ ଆଉ କଲୋନୀ ଭିତରକୁ ଆସିବେନି, ଯୋଉଠି ଲୋକ ରହୁଛନ୍ତି ସେଠିକି ଆସିବେ ନାହିଁ ଖାଇବା ପାଇଁ, ଆଉ କାହାକୁ କାମୁଡ଼ିବେ ନାହିଁ। ଆପଣମାନେ ସେଇ ଜାଗାରେ ଖାଇବା ପାଇଁ କୁକୁରକୁ ଦେଇପାରିବେ। ସେଇ ଜାଗା, ଯୋଉ ଜାଗା ଆମର ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନ ସ୍ଥିର କରିଛି, ସେଇ ଜାଗାରେ ଖାଇବାକୁ ଦେବେ। ଆପଣ ଖାଇବାକୁ ଦେବାକୁ ଏକ ଧର୍ମ ବୋଲି ଭାବୁଛନ୍ତି, କିନ୍ତୁ ସେଇ କୁକୁର ଯଦି ଖାଇବାକୁ ନ ପାଇ ବା ଆପଣ ଯଦି ମନେ କରନ୍ତୁ ସେଦିନ ଆସିଲେନି, ସେ କୁକୁରଟି ହିଂସ୍ର ହେଲା, ଆଉ କାହାକୁ କାମୁଡ଼ିଲା। ଖାଇବାକୁ ନ ପାଇଲେ କୁକୁରମାନେ ହିଂସ୍ର ହୁଅନ୍ତି, ସେଇ ଲୋକାଲିଟିରେ, ସେଇ ଅଞ୍ଚଳରେ ସମସ୍ୟା ସୃଷ୍ଟି କରନ୍ତି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ କୁକୁରମାନଙ୍କୁ ଖାଇବାକୁ ଦେବା ପାଇଁ ଚିନ୍ତା କରନ୍ତୁ। ଆଉ ଯୋଉଠି ମାନେ ସେଠି ନିଜ ଇଚ୍ଛା ଅନୁସାରେ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ପବ୍ଲିକ ସେଫ୍ଟି ବା ଜନସାଧାରଣଙ୍କର ନିରାପତ୍ତା ଦିଗରେ ମଧ୍ୟ ଚିନ୍ତା କରନ୍ତୁ। ଏହାଦ୍ୱାରା ଦୁଇଟି କଥା ହେବ। ଆପଣଙ୍କ ମନ ଭିତରେ ଯେଉଁ ମନସ୍ତାତ୍ତ୍ୱିକ ଦିଗଟି ରହିଛି ଯେ କୁକୁରମାନଙ୍କୁ ଖାଇବାକୁ ନଦେଲେ ମୋର ବିପଦ ବଢ଼ିଯିବ, ଏହାଦ୍ୱାରା ଆପଣ କୁକୁରମାନଙ୍କୁ ଖାଇବା ପାଇଁ ଦେବେ ଆଉ ଲୋକଙ୍କର ନିରାପତ୍ତା କଥା ମଧ୍ୟ ଚିନ୍ତା କରିବେ। ଆମେ ଜାଣିନୁ, ଶନି ଗ୍ରହ ଯେଉଁ ଦଶା ରହିଛି ଶନିଙ୍କର, ଶନି ଦଶା କୁକୁରଙ୍କୁ ଖାଇବାକୁ ଦେଲେ କଟିଯିବ କି ନାହିଁ। ଇଏ ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ। ତେଣୁ ଆପଣ ଆପଣଙ୍କର ମନସ୍ତାତ୍ତ୍ୱିକ ଦିଗକୁ ଲକ୍ଷ୍ୟ ରଖି କାମ କରନ୍ତୁ। କିନ୍ତୁ ଏତିକି ବେଳେ ଥରେ ଭାବନ୍ତୁ, ଯଦି କୁକୁରଟି ସ୍କୁଲ ଯାଉଥିବା ଗୋଟିଏ ପିଲାକୁ କାମୁଡ଼ି ଦିଏ, ପାର୍କ ଯାଉଥିବା ଜଣେ ବୟସ୍କ ବ୍ୟକ୍ତିଙ୍କୁ କାମୁଡ଼ି ଦିଏ, ଆପଣଙ୍କ ଘର ପାଖରେ ଜଣେ କେହି ଯଦି ଜଳାନ୍ତକ ରୋଗରେ ପଡ଼ନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି, ଏହା ପ୍ରକୃତରେ ଆମର ବିଶ୍ୱାସ, ଯେଉଁ ବିଶ୍ୱାସଟି ରହିଛି, ତାହା କେତେ କ୍ଷତିକାରକ, ଏହା ପ୍ରମାଣ କରିବ କି ନାହିଁ? ତେଣୁ ଦୁଇଟି କଥା ଉପରେ ଆମେ ଜୋର ଦେବା ଜରୁରୀ। ଗୋଟିଏ କଥା ହେଉଛି, କୁକୁରକୁ କେବଳ ଖାଇବାକୁ ଦେଇ ଦାୟିତ୍ୱ ସାରି ଦିଅନ୍ତୁ ନାହିଁ। ବୁଲା କୁକୁର ରହିବା ଆମ କଲୋନୀ ପ୍ରତି, ଆମ ଲୋକଙ୍କ ପ୍ରତି ଏକ ଅବିଚାର। କାରଣ ସେ କୁକୁରଟି କେତେବେଳେ ହିଂସ୍ର ହେଇପାରେ, ସେ କୁକୁରଟି କେତେବେଳେ ଆମକୁ କାମୁଡ଼ି ଦେଇପାରେ। ଦ୍ୱିତୀୟ କଥା ହେଉଛି, ଆମେ ସମସ୍ତେ କରୁଣାରେ ବିଶ୍ୱାସୀ, ଜୀବେ ଦୟାରେ ବିଶ୍ୱାସୀ। ତେଣୁ କୁକୁରମାନଙ୍କୁ ଖାଇବାକୁ ଦବା, ନିର୍ଦ୍ଦିଷ୍ଟ ଜାଗାରେ ଖାଇବା ପାଇଁ ଦବା। ଆଉ ଯଦି ଆମେ ଚାହୁଁଛେ, ସତରେ ଯଦି ଆମେ ପ୍ରାଣୀମାନଙ୍କ ପ୍ରତି ଦୟାଶୀଳ, ନିଜ ଘରେ କୁକୁର ରଖିବା, ତାର ଯତ୍ନ ନେବା, ତାକୁ ଖାଇବା ପାଇଁ ଦବା। ଆଉ ଦେଶୀ କୁକୁରକୁ ଆମେ ଏଭଳି ଭଲ ପାଇବା ଦବା ଯେ ସେ ବିଦେଶୀ କୁକୁର ଭଳି ଅତ୍ୟନ୍ତ ବିଶ୍ୱସ୍ତ ହେବ। ଏହାଦ୍ୱାରା ସାମାଜିକ ସମସ୍ୟାର ଦୂରୀକରଣ ହେବ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆପଣ ଖୁସି ହେବେ। ଏବେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସବୁ ରାଜ୍ୟ ଆଗେଇ ଆସିବା ଜରୁରୀ। ଏ ସମ୍ପର୍କରେ ଚିଠି ମଧ୍ୟ ଆସିଛି ସବୁ ରାଜ୍ୟକୁ, ନିର୍ଦ୍ଦେଶନାମା ଆସୁଛି ସୁପ୍ରିମକୋର୍ଟର। ଆମେ ଆଶା କରିବା ଯେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏ ରାୟକୁ ଆମେ ବ୍ୟକ୍ତିଗତ ସ୍ତରରେ ମାନିବା ଏବଂ ସରକାର ମଧ୍ୟ, ମ୍ୟୁନିସିପାଲିଟି ମଧ୍ୟ ଏଇ କଥାକୁ ମାନିବେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ପ୍ରତିକ୍ରିୟାରେ ଲେଖିବେ, କମେଣ୍ଟ ବକ୍ସରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।